ପ୍ରଥମେ ତ କହିବି ମୁଖ୍ୟମନ୍ତ୍ରୀ ଯେତେବେଳେ ନାରା ଦେଉଛନ୍ତି ଯେ ସମଗ୍ର ଓଡ଼ିଶା ମୋର ପରିବାର, ତାହେଲେ କ'ଣ ଏଇ ପରିବାରଟି ତାଙ୍କ ପରିବାର ଭିତରୁ ବାଦ ପଡ଼ିଯାଇଛି? ହୁଏତ ନହେଲେ ତାହେଲେ ଏଇ ପରିବାର ଯଦି ତାଙ୍କ ପରିବାର ହେଇଥାନ୍ତା, ନିଶ୍ଚୟ ତାଙ୍କର ଏପର୍ଯ୍ୟନ୍ତ ସେ ଯେଉଁ ବିକଳରେ ତାଙ୍କ ମା କାନ୍ଦୁଛନ୍ତି, ଯେଉଁ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଉଛନ୍ତି, ଏ କଥା ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିସାରିଥାନ୍ତା। ମୁଁ ଭାବୁଛି ବୋଧେ ସେ ଯେଉଁ ନାରା ଦେଉଥିଲେ ମୋ ଓଡ଼ିଶା ସମର୍ଗ ଓଡ଼ିଶା ମୋ ପରିବାର, ସେ ବୋଧେ ଗରିବମାନଙ୍କୁ ବୋଧେ ଯୋଡ଼ି ନଥିଲେ ତାଙ୍କ ପରିବାର ଭିତରେ, କାହିଁକି ନା ଗରିବ କେତେବେଳେ ନ୍ୟାୟ ପାଉନାହିଁ, କୁନ୍ଦୁଲି ହଉ ବେବିନା ହଉ, ଯେତେବେଳେ ସେଇ ପୋଲିସ କ୍ୟାଣ୍ଟିନ ଭିତରେ ଗଣଧର୍ଷଣରେ ମରୁଥିବା ଜଣେ ମହିଳା ହୁଅନ୍ତୁ, ଆପଣ ଖୋର୍ଦ୍ଧାରେ କୁହନ୍ତୁ, ଆଣ୍ଠେଇ ଆଣ୍ଠେଇ ତାଙ୍କୁ ଯେ କେନ୍ଦ୍ରାପଡ଼ାରେ ନେଉଥିବା ମହିଳା ହୁଅନ୍ତୁ, ଯେଉଁଠି ବି ପରି କଥା ନିଅନ୍ତୁ, ମୁଁ ଭାବୁଛି ଯେତେ ଇସ୍ୟୁ ହେଉଛି ଏମାନେ ବୋଧେ ସମସ୍ତେ ନବୀନ ବାବୁଙ୍କର ପରିବାର ଭିତରେ ବୋଧେ ଗଣା ହେଉନାହାନ୍ତି। ନବୀନ ବାବୁଙ୍କ ପରିବାର କହିଲେ କେବଳ ବିଜୁ ଜନତା ଦଳ ବୋଧେ ବୁଝାଉଛି, ଏବଂ ବିଜୁ ଜନତା ଦଳର ମହିଳାମାନେ ବୋଧେ ବୁଝାଉଛନ୍ତି ମୋ ପରିବାର। ଯଦି ମୋ ପରିବାରଟେ ତାଙ୍କର ହେଇଥାନ୍ତା, ତାହେଲେ କାହିଁକି ତାଙ୍କର ଏଇ ବର୍ତ୍ତମାନ ତାଙ୍କର ମାନସିକତା କାହିଁକି ରହିଛି? ପୁଣି ଯେଉଁ ଜାଗାରେ ହେଇଛି ସେଟା ବାଚସ୍ପତିଙ୍କ ଜାଗା, ଦିଗପହଣ୍ଡି ଯେଉଁ ଜାଗାରେ ବାଚସ୍ପତି ଯେତେବେଳେ ଗୋଟେ ବିଧାନସଭାକୁ ଚଳାଉଛନ୍ତି, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ସେ ବସିଛନ୍ତି, ଏ ଧର୍ମର ନ୍ୟାୟ ପାଖରେ ସେ କାହିଁକି ନ୍ୟାୟ ଦଣ୍ଡ ଦେଖୁନାହାନ୍ତି? ସେ କାହିଁକି ନିରବ ସାଧିଛନ୍ତି? ସେ ତ ନ୍ୟାୟ ଦେଇପାରନ୍ତେ, ବର୍ତ୍ତମାନ ସେଇ ପାଖରେ ପହଞ୍ଚି ପାରନ୍ତେ, ସେଇ ଯେଉଁ ପୀଡ଼ିତାଙ୍କ ଘର ପାଖରେ ପହଞ୍ଚି ପାରିଥାନ୍ତେ, ତାଙ୍କୁ ତ ଆଶ୍ୱାସନାର ସ୍ୱର ଟିକେ ଶୁଣେଇ ପାରିଥାନ୍ତେ। ଆଶ୍ୱାସନାର ସ୍ୱର ଶୁଣେଇବା ବଦଳରେ ଆରେ ପୋଷ୍ଟମର୍ଟମ ଆସିଲାଣି, ମେ 10ରୁ ଇନ୍ସିଡେଣ୍ଟ ହେଲାଣି, ତାଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ସେଇଦିନ ସାଙ୍ଗେ ସାଙ୍ଗେ ଆସିଛି, କିନ୍ତୁ 28 ଦିନ ପରେ ତାଙ୍କୁ କୁହାହଉଛି 302ରେ ତାଙ୍କୁ କରାଯାଉଛି ଏଫେକ୍ଟ। କାହିଁକି ଏସବୁ ଯେଉଁ ଡିଲେ କରାଯାଉଛି, କାହିଁକି କରାଯାଉଛି? କାରଣ ଏହା ସବୁ ଗୋଟେ ଗୋଟେ ପ୍ରମାଣକୁ ଆସ୍ତେ ଆସ୍ତେ ନଷ୍ଟ କରିଦେବା ଭଳିଆ ଗୋଟେ କାର୍ଯ୍ୟ କରାଯାଉଛି। ଦେଖନ୍ତୁ ବିଗତ ଦିନରେ ଯେଉଁ ଆପଣ ସ୍ମିତା ବିଶ୍ୱାଳଙ୍କର ହେଇଥିଲା ଇସ୍ୟୁ, ସେମିତି ଏହାକୁ ଯେତେ ଡିଲେ କରାଯାଉଛି, ତା ଅର୍ଥ ସବୁ ପ୍ରମାଣକୁ ଆମେ ନଷ୍ଟ କରିଦେବା ପାଇଁ କରାଯାଉଛି। ଏଠି ଯେତେବେଳେ ନବୀନ ବାବୁଙ୍କର 5T କୁଆଡ଼େ ଯାଉଛି, ସେ କହୁଛନ୍ତି 5T ର ନାରା ଦେଉଛନ୍ତି, ସମଗ୍ର ଓଡ଼ିଶାରେ 5T ରହିବ, ପୋଲିସ ଗୋଟେ ସମ୍ବେଦନଶୀଳ ଭାବରେ ମଣିଷ ଭାବରେ କାମ କରିବ, ସହାୟତାର ହାତ ବଢ଼େଇବ, ଲୋକଙ୍କୁ ଭଲ କାଉନସିଲିଂ କରିବ, ବ୍ୟକ୍ତିଗତ ଭାବରେ ତାଙ୍କ କଥା ଶୁଣିବ। ତାହେଲେ ଏ ମହିଳାଟି ଯେତେବେଳେ ଯାଇକି ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହୋଇଛି 5 ଥର, ସେତେବେଳେ ଏସ୍ପିଙ୍କର ମାନବିକତା ଗଲ କୁଆଡ଼େ?